ନମସ୍କାର ଦର୍ଶକ ବନ୍ଧୁ, ଆଜି ସନ୍ଧ୍ୟାର ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରନ୍ତୁ। ଅନ୍ୟମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ରେଲୱେରେ 400ରୁ ଉର୍ଦ୍ଧ୍ୱ ପଦ ପାଇଁ ବାହାରିଲା ନିଯୁକ୍ତି, ଜାଣନ୍ତୁ ଆବେଦନର ଶେଷ ତାରିଖ। ବର୍ତ୍ତମାନ ସୂଚନା ଅନୁଯାୟୀ, ଆପଣ ସ୍ୱାସ୍ଥ୍ୟ କ୍ଷେତ୍ର ସହିତ ଜଡ଼ିତ ଏବଂ ସରକାରୀ ଚାକିରି ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ପାଇଁ ଏକ ବଡ଼ ଖବର। ରେଲୱେ ନିଯୁକ୍ତି ବୋର୍ଡ ଆର୍ଆର୍ବି ପାରାମେଡିକାଲ ବର୍ଗ ଅଧୀନରେ ଏକ ବଡ଼ ନିଯୁକ୍ତି କରିଛି। ଏଥର ମୋଟ 434 ପଦବୀ ପାଇଁ ନିଯୁକ୍ତି କରାଯିବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀ 8 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଲାଲ ହୋଇଯିବ ଚନ୍ଦ୍ର, ସବୁଠାରୁ ଲମ୍ବା ସମୟ ପାଇଁ ଗାୟବ ହେବ ଜହ୍ନ, ଏହି ଜାଗାରେ ଦେଖିପାରିବେ ପୂର୍ଣ୍ଣଗ୍ରାସ। ସୂଚନା ମୁତାବକ, 2025ର ଦ୍ୱିତୀୟ ଚନ୍ଦ୍ରଗ୍ରହଣ 7 ସେପ୍ଟେମ୍ବରରେ ପଡ଼ୁଛି, ଯାହା ରବିବାର ଦିନ ଲାଗିବ। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ଏହି ଚନ୍ଦ୍ରଗ୍ରହଣ ଲାଗିବ। ଏହି ଚନ୍ଦ୍ରଗ୍ରହଣ ପାଇଁ ଚନ୍ଦ୍ରମା ପୃଥିବୀର ଛାଇରେ ସମ୍ପୂର୍ଣ୍ଣ ଭାବେ ଲୁଚିଯିବ। ଏହି ସମୟରେ ସୂର୍ଯ୍ୟଙ୍କ କିରଣ ପୃଥିବୀରେ ମାଡ଼ ହୋଇ ଚନ୍ଦ୍ରରେ ପଡ଼ିବ। ଏହି ଲୋକଙ୍କୁ ମିଳିବ ମାସକୁ 15,000, ବ୍ୟବସାୟ ଆରମ୍ଭ 1 ଲକ୍ଷ, ଜାଣନ୍ତୁ ଏଥିରେ ଆପଣ ଅଛନ୍ତି କି ନାହାନ୍ତି। ଦେଶରେ ସରକାର ଅନେକ ପ୍ରକାର ଯୋଜନା ଚଳାଉଛନ୍ତି। ଏମିତି ଏକ ଯୋଜନା 2023 ମସିହାରେ ପିଏମ ମୋଦିଙ୍କ ଜନ୍ମଦିନ ଅବସରରେ ଆରମ୍ଭ କରାଯାଇଥିଲା। ଏହାର ନାମ ଥିଲା ପିଏମ ବିଶ୍ୱକର୍ମା ଯୋଜନା। ଏହି ଯୋଜନାର ଲାଭ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ଉଠାଉଛନ୍ତି। ସରକାରଙ୍କ ଏହି ଯୋଜନା ମାଧ୍ୟମରେ ଦେଶର ଗରିବ ଓ ଅଭାବୀ ଲୋକଙ୍କୁ ସାହାଯ୍ୟ କରାଯାଉଛି। ଏବେ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଜନସେବା କେନ୍ଦ୍ର ଯାଇ ଆବେଦନ କରିପାରିବେ। ଏଥିରେ ଆପଣଙ୍କୁ ଆଧାର କାର୍ଡ଼ ସହ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଆସନ୍ତା 13 ତାରିଖରେ ଆଉ ଏକ ଲଘୁଚାପ, ପାଣି ଟାଣୁନି ଜୋରରେ ସମୁଦ୍ର, ଫୁଲୁଛି ରାଜ୍ୟର ପ୍ରମୁଖ ନଦୀ। ଲଘୁଚାପ ଯୋଗୁଁ ବର୍ଷାର ପ୍ରମୁଖ ନଦୀଗୁଡ଼ିକ ଉଭୟ ଉପର ତଳମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ତଳମୁଣ୍ଡରେ ବର୍ଷା ଯୋଗୁଁ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକ ଏବେ ଫୁଲି ରହିଛି। ଅନ୍ୟପଟେ ଉପରମୁଣ୍ଡରେ ହୋଇଥିବା ବର୍ଷା ପାଇଁ ରାଜ୍ୟର ବଡ଼ ବଡ଼ ଡ୍ୟାମଗୁଡ଼ିକ ମଧ୍ୟ ପ୍ରଚୁର ଜଳ ପ୍ରବେଶ କରୁଛି। ଡ୍ୟାମର ଜଳଧାରଣ କ୍ଷମତାକୁ ଦୃଷ୍ଟିରେ ରଖି ଏଠାରୁ ଜଳ ନିଷ୍କାସନ ଅପରିହାର୍ଯ୍ୟ ହୋଇପଡ଼ିଥିବା ବେଳେ ଏହା ରାଜ୍ୟବାସୀ ଓ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି।